ମୋତେ ବହୁତ ଟେନସନ୍ ନାନି ଏ ପୁରା ଦେଲାଣି ଅଛି। ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଥିବା ଏହି ଅଙ୍ଗନବାଡ଼ି ଦିଦିଙ୍କୁ କାହିଁକି ଗିରଫ କରିଲା ପୋଲିସ? ତେବେ ଦେଖନ୍ତୁ ଏହି ଭିଡ଼ିଓ। ଭିଡ଼ିଓରେ ଦେଖିପାରୁଥିବେ ମହିଳା ଜଣକ ସନ୍ତକ ମାରୁଛନ୍ତି ଆଉ ଆମର ଅଙ୍ଗନବାଡ଼ି ଦିଦି ହାତରେ ବଢ଼େଇ ଦେଉଛନ୍ତି ଟଙ୍କା। ନିର୍ବାଚନରେ ଏମିତି ଭୋଟ ପାଇଁ ଟଙ୍କା ବାଣ୍ଟୁଥିଲେ ଅଙ୍ଗନବାଡ଼ି ଦିଦି। ବାରମ୍ବାର ତାଗିଦ ପରେ ବି ଅଙ୍ଗନବାଡ଼ି ଦିଦି ବିଲକୁଲ ଭୟ କରିନଥିଲେ। ଏକ୍ସଟ୍ରା ଇନକମ୍, ଏକ୍ସଟ୍ରା ମନି, ଏକ୍ସଟ୍ରା ହାପିନେସ୍ ପାଇଁ ଟଙ୍କା ବାଣ୍ଟା ବାଣ୍ଟିରେ ଟିକିଏ ମାତି ଯାଇଥିଲେ ଦିଦି। ହେଲେ କିଏ ଜାଣିଥିଲା କ୍ୟାମେରାରେ ଏମିତି କଏଦ ହୋଇଯିବ ଦୃଶ୍ୟ ଆଉ ତାଙ୍କୁ ଗିରଫ କରିନେବ ପୋଲିସ। ଏଇ ଦୃଶ୍ୟ ଦେଖନ୍ତୁ। ହଁ ଆଜ୍ଞା, ସତରେ ପଇସା ମଣିଷକୁ କୁଆଡ଼େ କୁଆଡ଼େ ନେଇଯାଏ। ପଇସାର ଲୋଭ ମଣିଷ ଦ୍ୱାରା କ'ଣ କ'ଣ କରେଇଦିଏ, ଅନୁତାପ କରୁଥିବେ ଏଇ ଅଙ୍ଗନବାଡ଼ି ଦିଦି। ତେବେ ଆପଣ ଭାବନ୍ତୁନି ଏ ଦୃଶ୍ୟକୁ ବାହାର ରାଜ୍ୟର ହୋଇଥିବ। ନାଇଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ଅଞ୍ଚଳର। କଟକ 6 ନମ୍ବର ୱାର୍ଡ ଇମାମନଗର ସତୀ ଚୌରା ଅଞ୍ଚଳରେ ଭୋଟ ପାଇଁ ପଇସା ଦେଉଥିବା ବେଳେ ଅଙ୍ଗନବାଡ଼ି ଦିଦି ଗିରଫ ହୋଇଛନ୍ତି। ପଇସା ବଣ୍ଟା ଖବର ପାଇ ପୋଲିସ ଯାଇ ଠିକ୍ ପହଞ୍ଚି ଯାଇଥିଲା ଘରେ ଆଉ ତାପରେ ଏଇ ଦିଦି ଜଣକୁ ଗିରଫ କରାଯାଇଛି। ତେବେ ଏତେ ସହଜ ନଥିଲା ଏ ଦିଦିଙ୍କୁ ଧରିବା ପାଇଁ, କାରଣ ଘରକୁ ଡାକି ଲୋକଙ୍କର ସନ୍ତକ ନେଇ ଟଙ୍କା ବାଣ୍ଟୁଥିଲେ। ହେଲେ ସ୍ଥାନୀୟ ଲୋକେ ଖବର ଦେଇଦେଲେ ପୋଲିସକୁ ଆଉ ପୋଲିସ ପହଞ୍ଚି ଘଟଣାସ୍ଥଳରୁ କିଛି ପଇସା ଜବତ ସହ ପଇସା ବାଣ୍ଟୁଥିବା ଏ ମହିଳାଙ୍କୁ ଗିରଫ କରିଛି, ଯାହାକି କୁହାଯାଉଛି ଏ ଜଣେ ହେଉଛନ୍ତି ଅଙ୍ଗନବାଡ଼ି ଦିଦି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।